ଯେମିତି ଝିଅଟି ଯାଇକି ଡୋରଟି ଖୋଲିଲା ସେ ଦେଖିଲା କି ସେ ଜାଗାରେ ତା ସ୍ୱାମୀ ଥିଲା ଆଉ ତାକୁ ବାଡ଼େଇବାକୁ ଲାଗିଲା। ସେହି ସମୟ ତା ଶାଶୁ ଆଉ ତା ଶଳା ସବୁ କିଛି ଦେଖିକି ଆଶ୍ଚର୍ଯ୍ୟ ହେଲା। ସେ ବାଡ଼େଇବା ଉପରେ ବାଡ଼େଇ ଚାଲିଲା। ତା ଶାଶୁ କହିଲା କି ଆରେ ତମେ ପାଗଳ ଯାଇଛ କି, ମୋ ଝିଅକୁ କାହିଁକି ମୋ ଘରକୁ ଆସିକି ବାଡ଼ୁଛ। ସେହି ସମୟ ତା ଝିଅ କହିଲା କି ମା ଇଏ ପ୍ରତ୍ୟେକ ଦିନ ଅଫିସରୁ ଆସିଲା ମାନେ ମୋତେ ବାଡ଼ନ୍ତି ଆଉ ଶେଷରେ ମୋତେ ଘରୁ ବାହାର କରିଦେଇଛନ୍ତି। ସେହି ସମୟ ତା ସ୍ତ୍ରୀ ତା ବିଷୟରେ ସବୁକିଛି ସତ କହିଦେଲା। ସେହି ସମୟ ତା ମା କହିଲା କି ମୁଁ ଜାଣିନଥିଲି ତମେ ଏମିତି ମୋ ଝିଅ ସହିତ କରିବ, ମୁଁ ତ ଭାବିଥିଲି ତମେ ଜଣେ ଭଦ୍ର ଘରର ପିଲା ଆଉ ତମେ ମୋ ଝିଅକୁ ନେଲା ପରେ ଖୁସି ରଖିବ। ସେହି ସମୟ ତା ଶାଶୁ ଯେମିତି କହିଲା ସେ ପିଲାଟି ସବୁକିଛି ଠିଆ ହେଇକି ଶୁଣୁଥିଲା। ସାଙ୍ଗମାନେ ସେମାନେ ତା ସହିତ ଆଗକୁ କରିବେ କ'ଣ। ଭିଡ଼ିଓଟି ଦେଖିବାକୁ ତମେ ଆଜି ସତରେ ବିରାଟ କୋହଲିକୁ ଭଲ ପାଉଥିବ ଭିଡ଼ିଓକୁ ଲାଇକ୍ କରିବ, MS ଧୋନିକୁ ଭଲ ପାଉଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କମେଣ୍ଟ ବକ୍ସରେ ମୁଜି ଲେଖିକରି ନିଶ୍ଚୟ ଲେଖିବ। ସାଙ୍ଗମାନେ ଶେଷ ସେ ପିଲାଟି କହିଲା କି ମୁଁ ପ୍ରତ୍ୟେକ ଦିନ ଅଫିସରୁ ଆସିଲା ମାତ୍ରେ ତାଙ୍କୁ କୁହେ କି ମୋ ପାଇଁ କିଛି ଖାଇବା ଆଣ, କିନ୍ତୁ ସେ ମୋତେ କୁହନ୍ତି କି ନିଜେ ରୋଷେଇ କରି ଖାଇନିଅ, ସେଥିପାଇଁ ମୁଁ ତାକୁ ଘରୁ ବାହାର କରିଦେଇଥିଲି।